एबे आरंभ करिबा स्पर्श संगम। स्पर्श संगम क्रम रे वर्तमान उभय दलर खेलाळी पुरुणा अभिज्ञता थिला सीजन वन रो खेलाळी मानकर सीजन टू रो खेलाळी माने मध्य धीरे धीरे अभिज्ञता हासिल करिगलेनी। तुलसी तमे माने अंधपुटुळी बांधि दियो। समय श्री ओल्ह देखा योर टाइम स्टार्ट्स नाउ 10 9 8 7 6 पान पान सुंगी देला संगे संगे पान आ ठीक अच्छे ठीक अच्छे पानो चिन्हा ही गला पानो ना पानो पत्तरो पानो पानो तो पानो गोटे पत्तरो। ओके पानो तो चिन्हा ही गला गीत दरकार वर्तमान आखिली पानो खेल खेलिबा आखिली पानो खेल खेलिबा तो कंठै राधा मो कंठै कान्हा तो कंठै राधा मो कंठै कान्हा कदम मूल ठीक अच्छे आखिली पान खेल खेल एवं चंदन तमें मैंने अंध फुटोली बांधि दि तनिषा ओल्ह आस Your time starts now. 10 9 8 7 6 5 जानो सर जानो जानी हो से तनी सेटा बोकीटा बोकीटा सहज जिंस ने की जाऊ जी और रख दियो तनी सर एबे धान रे गीत ई कोन कोन शीत रे छन छन हुई मन ई कोन कोन शीत रे छन छन हुई मन थोरा को आसीबी लक्ष्मी ठाकुरानी थोरा को आसीबी लक्ष्मी ठाकुरानी पाचिलाणी नुआ धान ई कोन कोन शीत रे छन छन हुई मन ई कोन कोन शीत रे छन छन हुई मन मैंने बहुत चाली न जाने गलो वृत्ति बढ़िया नुआ धान पचल नुआ धान बहुत बढ़िया लगला ये तुलसी तम मान पाली अंधपुटी बांध दियो। उपासना तुम्हें ओल्ह starts now 10 9 8 7 6 5 এটা স্যার জানি জানি স্যার জানি আরে বাপ রে বাপ ও রাখি দিও ओके तुलसी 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 सर बहुत कष्ट द्रपेट नहीं गेस थिले हां तो सर भाबेली फर्स्ट पिता तरडा गोटे मिले ना सेटा तापर भाबेली एटा कोन कोन तापर सर भल्लो से धरला पर लागे ना ना एटा पिता तरडा तो बिल्कुल नो एटा जन्नीटा पिता तरडा जन्नी एका देखियो को एका कोन अलगा जन्नी तो खाइयो पिता तरडा खाई हुई नहीं पिता तरडा चोपा छोड़े देला परे आजिकाली सिना तमर सब प्लास्टिक रो नेट बाहर छी माजी बा पे देह को शैम्पू साबुन बहुत कथा अछि किंतु
ପୁରୁଣା କାଳରେ ଆଜି ମଧ୍ୟ ଅଛି ଗାଁ ଗଣ୍ଡାରେ ପିତା ତରଡ଼ାର ଗୋଟେ ନେଟ୍ ଭଳିଆ ଗୋଟେ ତାର ସେଇ ସେପ୍ର ଚୋପାଟା ଛଡ଼େଇଦେଲା ପରେ ବାହାରେ ଜାଲ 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 ହେଇକିରି ମାନେ ଟିକେ କତା ଟାଇପ୍ର ଜିନିଷଟା କତା ଟାଇପ୍ର ଜିନିଷ ମଞ୍ଜି ଥାଏ ନା କଳା କଳା ମଞ୍ଜି ସେ ଗୋଟେ ମଞ୍ଜି ତା ଦେହରୁ ସବୁ ବାହାରିଯିବ ସେ ଛଡ଼େଇଦେଲା ପରେ ବାହାରିଯିବ ସେଟା ପୁରା ଗୋଲ ହେଇକି ରହିଥାଏ ପିତା ତରଡ଼ାର ଏଇଟା ଓକେ ହଁ ପୁରା ସେ ନେଟ୍ ନେଟ୍ ହେଇକି ଭଳିଆ ଥିବ ପୁରା ଆଉ ଟିକେ କତା କତା ଟାଇପ୍ର ସେଇଥିରେ ମାଜନ୍ତି ଦେହକୁ ମକା ଭିତରଟା ଯେମିତି ଥାଏ ସେ ଓକେ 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 ଆଚ୍ଛା ଜହ୍ନି ଜହ୍ନି ଚିହ୍ନା ହେଇଗଲା ଜହ୍ନିରେ ଗୀତ ହବ ତ ବଢିଆ ଗୀତରେ ଅଛି ନା ପିତା ତରଡ଼ାରେ ହବ ଜହ୍ନିରେ ହବ ଠିକ ଠିକ ଦେଖିବା ଗୀତ ଜହ୍ନି ଫୁଲ ଜହ୍ନା ଜହ୍ନା ଦିହରି କଳା ସୁନ୍ଦର ଗୀତ ସୁନ୍ଦର ଗୀତ ଜହ୍ନି ତମେ ନେଇଥିଲ ବଢିଆ ଜିନିଷଟା ନେଇଥିଲ କିନ୍ତୁ ସେ ମାନେ କଣ ଆଣ୍ଟିସିପେଟ କରି କରି କରିକିରି ପାଇଗଲେ ଜହ୍ନିଟା କହିଦେଲେ ବହୁତ ପ୍ରକାର କଥା ଆସୁଥିଲା ସେପଟୁ ଶୁଭୁନଥିଲା ସେ ଗୋଟେ ସାଇନା କହୁଥିଲା ହାଇବ୍ରିଡ୍ ଭେଣ୍ଡି ଜହ୍ନି ଉପରେ ଗୋଟେ ମାନେ ଗୋଟେ ପଦଟେ ମନେ ପଡ଼ିଲା ଜହ୍ନି ଫୁଲ ଠୋଠା କାକୁଡି ଫୁଲ ଠୋଠା ତମେ ଯେତେ କଷ୍ଟ ଦ୍ରବ୍ୟ ନେଇକି ଆସ ଆମଠୁ ଗୀତ ଶୁଣୁଥା ତମ ଇଣ୍ଟେନସନଟାକୁ ମୁଁ କହିଦେଲି ଗୀତରେ ଚନ୍ଦନ ଏବେ ତମମାନଙ୍କ ପାଳି ଅନ୍ଧ ପୁଟୁଳି ବାନ୍ଧି ଦିଅ ଦେବସ୍ମିତା ଓହ୍ଲି ଆସ ଦ୍ରବ୍ୟଟି ନେଇକି ଆସିଗଲି ବହୁତ ଭୟଙ୍କର ଦ୍ରବ୍ୟ ତ ଦେଲି ସୋ ୟୋର୍ ଟାଇମ୍ ଷ୍ଟାର୍ଟସ୍ ନାଓ ପତ୍ର ପତ୍ର କହିକି ନେଇଗଲ କଣ ଓକେ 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 ପତ୍ର ପତ୍ର ଚିହ୍ନି ହବ କିଛି ଅସୁବିଧା ନାହିଁ ଠିକ ଅଛି ଓକେ ପତ୍ର ଚିହ୍ନା ହେଇଗଲା ସାର୍ କିଛି ଚିହ୍ନି ପାରିଲୁନି ସେପାଇଁ ପତ୍ର କହିଦେଲି ନ୍ୟାଚୁରାଲି ପତ୍ର ଠିକ ଅଛି ପତ୍ର ତ ଆମେ ପାଇଗଲେ ଦ୍ରବ୍ୟ ତ ପତ୍ର ନା ତେଣୁ ଯୋଉ କୋଉ ପତ୍ରରେ ଗାଇବ ବିଭିନ୍ନ ପତ୍ର ଜାଣିଛ ସବୁ କେତେ କେତେ ପ୍ରକାର ପତ୍ର ଅଛି ଆଉ ଔଷଧୀୟ ପତ୍ର ମଧ୍ୟ ବହୁତ ଅଛି ତମେ କୋଉ ପତ୍ରରେ ଗାଇବ ସାର୍ ମୁଁ ଔଷଧୀୟ ପତ୍ର କି ନାହିଁ ମୁଁ ତ ଜାଣିନି କିନ୍ତୁ ପଦ୍ମ ପତ୍ରରେ ଗାଇବ ଆଚ୍ଛା ପଦ୍ମ ପତ୍ରରେ ଗାଇବ ହଉ ପଦ୍ମ ପତ୍ରରେ ଗାଇବ ସାର୍ ଆପଣଙ୍କ କମ୍ପୋଜିସନ ଆଚ୍ଛା ଜୀବନ ପଦ୍ମ ତ୍ରିଜଳ ପବନି ଢଳ ଢଳ ଜୀବନ ପଦ୍ମ ପବନି ଢଳ ଢଳ କାଲି କିକି ଦେଖିଛି କହ କାଲି କିକି ଦେଖିଛି କହ କ୍ଷଣ କେସ ବହୁତ ବଢିଆ ଲାଗିଲା ଆଜିର ଖେଳ ବି ଭଲ ଲାଗିଲା ବହୁତ ସମସ୍ତେ ବଢିଆ ଗାଇଲ ନୂଆ ପିଲାମାନେ ମଧ୍ୟ ସିଜିନ୍ ଟୁର ଟପ୍ ଥ୍ରୀ ମଧ୍ୟ ପାଇଗଲେଣି ଥାକ ତମ ସାଙ୍ଗରେ ମିଶିଲେ ଓକେ ଦର୍ଶକ ବନ୍ଧୁ ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି ଆଜି ଅଧ୍ୟାୟର ହିସାବ ଯାହା ଆସିଲା ଚନ୍ଦନ ପାଖରେ ଅଛି 19 କଏନ୍ ମାନେ ଗୋଟିଏ କଏନ୍ ମାଇନସ୍ ହେଇଛି ଏବଂ ତୁଳସୀ ପାଖରେ ମଧ୍ୟ ଅଛି 19 କଏନ୍ ମାନେ ଗୋଟିଏ କଏନ୍ ମାଇନସ୍ ହେଇଛି ତାମାନେ ଆଜିର ମ୍ୟାଚ୍ ଡ୍ର ଟାଇ ହେଇଗଲା ଏବେ ମାଷ୍ଟର ଖୁସୁହା ଆଜି ମାଷ୍ଟର ଖୁସି ହେଇଛନ୍ତି ତୁଳସୀର ଦେବସ୍ମିତା
ଆସିଯା ଆସିଯା, ବହୁତ ବଢିଆ ଗାଇଲା ତୁମେ। ଆଶୀର୍ବାଦ ସବୁବେଳେ ପାଉଥାଏ, ସବୁବେଳେ ଆଶୀର୍ବାଦ ଅଛି, କିନ୍ତୁ ନିଜ କର୍ମ ଅନୁସାରେ ନିଜର ଫଳ। ଓକେ, दर्शक बंधु सिद्धार्थ भक्ति मजामस्तीर फुलझरी सुपरहिट गीतर लहरी भजन पद्यांतरी।